ଖାଲି ଚାଟି ଚୁଟି ହେଲା। ଅପେକ୍ଷା କର, ବାବା ଚିକୁ ଆଣିବେ ଆମେ ଖାଇବା। ବାବା ଚିକୁ ଆସିବ, ବାବା ଆସିବେ, ତୁ ଆସିବ, ଆମେ ସାଙ୍ଗ ହେଇକି ଖାଇବା। କ'ଣ ସେ ହେଉଛି? ସବୁ ଶୋଇପଡ଼ିଲେ, ଝିଅ ତାର ଶୋଇପଡ଼ିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି ନାଇଟ୍ରୁ, ମାନେ ରାତି 10ଟା ହେଇଛି। କେହି ଖାଇନୁ, ସବୁ ସରିଛି କିନ୍ତୁ କେହି ଖାଇନି, କାରଣ ସମସ୍ତେ କେହି ଆସିନାହାନ୍ତି। ତା ବାବା ଆସିନାହାନ୍ତି କି ପୁଅ ଆସିନି, ଆଉ ଝିଅ ତ ତାର ଶୋଇପଡ଼ିଛି। ଆଜି ଦିନ ମାନେ ରାତିରେ କାଲି ଲେଟ୍ରେ ଶୋଇଥିଲା, ଆଜି ବି ଶୋଇପାରିଲାନି ଠିକ୍ ଠାକ୍ରେ। ଶୋଇପାରିଲାନି ଟୋଟାଲି, ତା ଦେହ ବି ଭଲ ନାହିଁ। ତାକୁ ବି ଟିକେ ଶୁଁ ଶୁଁ ହେଉଛି। ଏଇ ସବୁ ସିଜିନ୍ ଚେଞ୍ଜ ସବୁ ହେଇଗଲା, ସମସ୍ତଙ୍କ ଦେହ ଟିକେ ଖରାପ ହେଇଗଲା। ଅତ୍ୟଧିକ ଦେହ ଖରାପ ମୋର ହେଇଗଲା। ମାନେ ମେଡ଼ିସିନ୍ କଣ୍ଟିନ୍ୟୁ ହେଉଛି, ଆଣ୍ଟିବାୟୋଟିକ୍। ମାନେ ଆଖିରେ ଖାଲି ଯେମିତି ଆଖି ଭୂତ ମାଡ଼ି ବସିଛି ସେମିତି ଲାଗୁଛି। ମାନେ ଆଖିରେ ସବୁବେଳେ ମୁଁ ପଡ଼ିଯାଉଛି, ପୁରା ସେମିତି ଫିଲ୍ ଆସୁଛି। ଯେଉଁ ସମୟରେ ନ ଶୋଇଲେ ନା ଟାଇମ୍ ଗଡ଼ିଗଲା, ଲେଟ୍ ନାଇଟ୍ ହେଇଯାଉଛି, ଶୋଇଲା ବେଳକୁ ନିଦ ଠିକ୍ ଠାକ୍ରେ ହେଉନି। ମୁଁ ଅପେକ୍ଷା କରି ଡ୍ରଇଂ ରୁମ୍ରେ ବସିଛି। ଆଉ କ'ଣ କରିବି? ଆଉ ଏକା ଖାଇବାକୁ ଭଲ ଲାଗିବନି। ମୋର ଭାରି ଏକା ଖାଇବାଟା ଭାରି କଷ୍ଟ, ଜମା ଇଚ୍ଛା ହେବନି। ସ୍ପେଶିଆଲ୍ ଭାତଟା ଏକା ଖାଇପାରେ ନା ସହଜରେ ଟିକେ, ଯଦି ବି ଖାଇବି ବହୁତ କମ୍। ଯେତେବେଳେ ଝିଅ ମୋର ଚାକିରି କରିବାକୁ ପଳେଇଗଲା, ମାନେ 8 ଦିନ ମୁଁ ଟୋଟାଲ୍ ଭାତ ବି ଛୁଇଁଲିନି। ଆଉ ପୁଅ ତାର କ'ଣ ଟାଇମ୍ ଟେବୁଲ୍ ଟିକେ ରଖେ ନା ଖାଇବାରେ। ଆଉ ଝିଅ ମୋର ସବୁବେଳେ ସାଙ୍ଗ ହେଇକି ପ୍ରାୟ ଖାଉ। ଆଉ ଜମା ଇଚ୍ଛା ହେଲାନି। ତାପରେ ସବୁ ସମୟ ମାଇଣ୍ଡ ସେଟ୍ ସବୁ ହେଲା। ହଁ, ତା ଏମିତି ହେଇକି ସବୁ ଚାଲିଛି। ମୁଁ ଏକା ଏକା ବସିଛି, ଭଲ ଲାଗୁନି। କ'ଣ କରିବି? ଏପଟେ ଆଖି ପୁରା ଝାଙ୍କି ପଡ଼ୁଛି ଆଣ୍ଟିବାୟୋଟିକ୍ ଗୁଡ଼ା ଖାଇକି। ଆଉ ତ ମାନେ ଦେହ ଯେଉଁ ବଥା ଆଉ ସୀମା ନାହିଁ। କାଶି କ'ଣ ମୁଁ କାଶିଲିଣି 8 ଦିନ ହେଲାଣି। ମାନେ ମାନେ ବର୍ଷକୁ ଥରେ ଲେଖା ଯେମିତି ହେଲେ ଏମିତି ବାହାରିବ ଯେ ବାହାରିବ। ମାନେ ମୁଁ ପରିବାଟେ ବି କାଟି ପାରୁନି, ଏତେ ମୋତେ କଷ୍ଟ ହେଉଛି। ମାନେ ମୋ ଅଣ୍ଟା ଠାରୁ, ମାନେ ଅଣ୍ଟା ବି ପୁରା ଧରି ପକେଇଛି କାଶି କାଶି। ଆଉ ଏମିତି ହେଇକି ସବୁ ଜୀବନ ଚାଲିଛି। କେତେବେଳେ କେଉଁ ଜୀବନ ମଣିଷ ଜାଣିନି। ବେଳେବେଳେ ଲାଗିଲା ମୋତେ ନା ନିଜର ଏବେ କମିଛି ନା କାଶଟା, କିନ୍ତୁ ଭିତରୁ ଏବେ ସାଇନ୍ ଲାଗୁଛି। ମୋତେ ଯେଉଁ କାଶକୁ ପେଲି ହେଲା, ମୁଁ ଭାବିଲି ବୋଧେ ଏଇଟା ବୋଧେ ମୋର ଶେଷ, ଏମିତି ମୋତେ ଫିଲ୍ ଆସିଲା। ଆଉ ବହୁତ କଷ୍ଟ। ସେ ଦେଖିବା ସବୁ ଆସନ୍ତୁ, ଅପେକ୍ଷା କରି ବସିଛି, ଆସିଲେ ଯାଇ ଖାଇବୁ। ଆଉ ଆଜି ମଟନ୍ ହେଇଛି, ଆଉ ରୁଟି କରିଛି। ଏମିତି ହେଇ ଚାଲିଛି ଜୀବନ। ଆଉ ବ୍ଲଗ୍ଟାକୁ ପୁରା ଦେଖନ୍ତୁ। ମୋ ବ୍ଲଗ୍ଟା ଦେଖିଦେଇକି ପୁରା ଶୋଇପଡ଼ିବେ, ପୁରା ଗୁଡ଼୍ ନାଇଟ୍ ହେଇଯିବ। ମୋର ଭାଙ୍ଗି ପଡ଼ୁଛି ସବୁ କଥା, କାଶି କାଶିକି ଭୟଙ୍କର କାଶ ପୁରା। ରାତି କେମିତି ଶୋଇ ବି ପାରିନି। କ'ଣ କରିବା? ଆଉ ମାନେ ଆଗକୁ ଆହୁରି କଷ୍ଟ, ଯେମିତି ଶାରୀରିକ କଷ୍ଟ ନ ଆସୁ, ଆଗକୁ ନିଶ୍ଚୟ ଆହୁରି ବେଶୀ ଆସିବ ଶାରୀରିକ କଷ୍ଟ। ମୁଁ ତାଙ୍କୁ ଫୋନ୍ କରେ, କୁଆଡ଼େ ଗଲେ ଖାଇବ ନା ନାହିଁ। ଫେରେ ଖାଇକି ଫେରେ ବାସନ ମାଜିକି ଗ୍ୟାସ୍ ଫ୍ୟାସ୍ ପୋଛିକି ଶୋଇଲା ବେଳକୁ ସବୁ ଲେଟ୍। ବାସନ ପଡ଼ିଲେ ମୋତେ ଜମା ଭଲ ଲାଗିବନି। ତାକୁ ଟିକେ ଫୋନ୍ କରେ। ଏ ମାମା, ମାମା ଫ୍ୟାନ୍ କ'ଣ ଦେଇଛୁ? ମୋର ଶୀତଳ ଥରିଗଲିଣି। ଆସି ଥଣ୍ଡା ହେଇଯିବ। ବାବା ବୋଉଙ୍କୁ ଦେଇ ସାରିଲିଣି ଖାଇବାକୁ, ଆସେ। ଆରେ ମୁହଁଟା ଟିକେ କେଡ଼େ। ଆରେ ଉଠୁ, 10:30 ହେଲାଣି, ଉଠୁ, ମୁଁ କାମ ସାରିବି ନା ଫେରେ।